ପିଲାମାନେ ଆଜି ଆମେ ଓଡ଼ିଆ ଯୁକ୍ତାକ୍ଷରକୁ ଇଂଲିଶରେ ଶିଖିବା। ଆଜି ଆମେ ଚାରିଟି ଯୁକ୍ତାକ୍ଷରକୁ ଶିଖିବା, ଅଙ୍ଗ ଅଙ୍ଖ ଅଙ୍ଗ ଓ ଅଙ୍ଘ। ଏଗୁଡ଼ିକୁ ନେଇ କିପରି ନାମ ଶବ୍ଦ ଲେଖାଯାଏ ତାହା ମଧ୍ୟ ଶିଖିବା। ତୁମେମାନେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଲେ ସହଜରେ ବୁଝିପାରିବ। ଆରମ୍ଭ କରିବା। ଯୁକ୍ତାକ୍ଷର ଯୁକ୍ତ କ ସମାନ ଅଙ୍କ। ଓ ହେଉଛି ଏନ୍, ଯୁକ୍ତ କ ହେଉଛି କେ ଏ, ଅଙ୍କ ସମାନ ଏନ୍ କେ ଏ। ସେହିପରି ଅଙ୍ଖ, ହେଉଛି ଏନ୍, ଯୁକ୍ତ ଖ ହେଉଛି କେ ଏଚ୍ ଏ, ଅଙ୍ଖ ସମାନ ଏନ୍ କେ ଏଚ୍ ଏ, ଅଙ୍ଖ। ସେହିପରି ଅଙ୍ଗ, ଯୁକ୍ତ ଗ ସମାନ ଅଙ୍ଗ, ଓ ହେଉଛି ଏନ୍, ଯୁକ୍ତ ଗ ହେଉଛି ଜି ଏ, ଅଙ୍ଗ ସମାନ ଏନ୍ ଜି ଏ। ସେହିପରି ଅଙ୍ଘ କେମିତି ହେବ, ଯୁକ୍ତ ଘ ସମାନ ଅଙ୍ଘ, ଓ ହେଉଛି ଏନ୍, ଯୁକ୍ତ ଘ ହେଉଛି ଜି ଏଚ୍ ଏ, ଅଙ୍ଘ ସମାନ ଏନ୍ ଜି ଏଚ୍ ଏ। ଏ ଚାରିଟି ଯୁକ୍ତାକ୍ଷରକୁ ନେଇ ଆମେ ଶବ୍ଦ କେମିତି ଲେଖିବା ଦେଖିବା। ପ୍ରଥମେ ଅଙ୍କ, ଅଙ୍କ ସମାନ କ'ଣ ଜାଣିଲେ ଏନ୍ କେ ଏ। ଆମେ ଯଦି ଲେଖିବା ପଙ୍କ, ଇଂରାଜୀରେ କେମିତି ଲେଖିବା, ପ ହେଉଛି ପି ଏ, ଅଙ୍କ ଏନ୍ କେ ଏ, ପଙ୍କ ସମାନ କ'ଣ ହେବ, ପି ଏ ଏନ୍ କେ ଏ, ପଙ୍କ। ସେହିପରି ଲେଖିବା ଯଦି ଆମେ ଅଙ୍କ, ଅ ହେଉଛି ଏ, ଅଙ୍କ ହେଉଛି ଏନ୍ କେ ଏ, ଅଙ୍କ। ଅଙ୍କକୁ ନେଇ ଆମେ ଇଂରାଜୀରେ ଏମିତି ଶବ୍ଦ ଲେଖିପାରିବା, ଯେକୌଣସି ଶବ୍ଦ। ସେହିପରି ଅଙ୍ଖ କେମିତି ଲେଖିବା, ଏନ୍ କେ ଏଚ୍ ଏ, ଅଙ୍ଖ। ଅଙ୍ଖକୁ ନେଇ ଶବ୍ଦ କ'ଣ ହେବ ଦେଖିବା, ଯଦି ଆମେ ଲେଖିବା ଶଙ୍ଖ, ତାହେଲେ ସବୁ ନାମ ଏସ୍ ଏଚ୍ ଏ, ସ ଅଙ୍ଖ ହେଉଛି ଏନ୍ କେ ଏଚ୍ ଏ, ଶଙ୍ଖ ବନାନ କ'ଣ ହେବ, ଏସ୍ ଏଚ୍ ଏ ଏନ୍ କେ ଏଚ୍ ଏ, ଶଙ୍ଖ। ଯଦି ଆମେ ଲେଖିବା ପଙ୍ଖା, ପ ପି ଏ, ପଙ୍ଖରେ ଆକାର ହେଲେ କ'ଣ ହେବ, ଏନ୍ କେ ଏଚ୍ ଆକାରଟା ଏ, ପଙ୍ଖା। ସେହିପରି ଅଙ୍ଗକୁ, ଅଙ୍ଗ ବନାନ କ'ଣ ଅଛି, ଏନ୍ ଜି ଏ, ଅଙ୍ଗ। ଆମେ ଯଦି ଲେଖିବା ରଙ୍ଗ, ରଙ୍ଗ ବନାନ କ'ଣ ହେବ, ର ହେଉଛି ଆର୍ ଏ, ଅଙ୍ଗ ଏନ୍ ଜି ଏ, ରଙ୍ଗ। ସେହିପରି ଆମେ ଯଦି ଲେଖିବା ସାଙ୍ଗ ବନାନ କ'ଣ ହେବ, ନଦସରେଖା ସା ହେଉଛି ଏସ୍ ଏ, ଅଙ୍ଗ ହେବ ଏନ୍ ଜି ଏ, ସାଙ୍ଗ। ସେହିପରି ଅଙ୍ଘକୁ ନେଇ ଶବ୍ଦ ଲେଖିଲେ କ'ଣ ହେବ, ଅଙ୍ଘ ବନାନ ଏନ୍ ଜି ଏଚ୍ ଏ, ଅଙ୍ଘ। ଆମେ ଯଦି ଲେଖିବା ଜଙ୍ଘ, ବର୍ଗ ଯୋଗ ବନାନ କ'ଣ ହେବ, ଜେ ଏ, ଅଙ୍ଘ ବନାନ ଏନ୍ ଜି ଏଚ୍ ଏ, ଜଙ୍ଘ ବନାନ କ'ଣ ହେଲା, ଜେ ଏ ଏନ୍ ଜି ଏଚ୍ ଏ, ଜଙ୍ଘ। ସେହିପରି ଆମେ ଯଦି ଲେଖିବା ସିଂହ, ନଦୀସର ସେ ସି କ'ଣ ହେବ, ଏସ୍ ଆଇ, ଅଙ୍ଘ ଏନ୍ ଜି ଏଚ୍ ଏ, ସିଂହ ବନାନ କ'ଣ ହେଲା, ଏସ୍ ଆଇ ଏନ୍ ଜି ଏଚ୍ ଏ। ଏପରି ଆମେ ଚାରିଟି ଯୁକ୍ତାକ୍ଷରକୁ ନେଇ ଏମିତି ଆମେ ଶବ୍ଦ ଲେଖିପାରିବା, ଯେକୌଣସି ଶବ୍ଦ ଆମେ ଲେଖିପାରିବା।